हाय फ्रेंड्स, गुड मॉर्निंग। आज ब्लॉग मुझे यू आरंभ करुच्ची। आपण मैंने केमती अच्छा आम तो बहुत भल अच्छु। तो साई एटी जेहेतु आज रविवार ऑनलाइन क्लास ना, साई एटी पढ़ू। तो चलो देखिए साई कौन पढ़ू। हेलो आ जो कहल अपने साई कहल नाकटा कौन होगा। अच्छा अच्छा साई कहल जो बापूजी के बंदर तीन टा कहल आ कौन रेन कह कह भल से बड़ पार्टी कर शुभुनि ऑल द फ्रेंड्स वांट्स टू प्ले रेन रेन गो अवे को बापूजी के बंदर थे तो भल से कौ ना चेक कमी कर बस जिन मामा। हां को लिटिल बॉय सन सब बुझी होन रोई रोई का धीरे धीरे कह लिटिल बॉय सनी लिटिल गर्ल बनी एक्सचेंज देयर ड्रेसेस लुक सो फनी। हो को बापूजी के बंदरती इतन जाता म बुरा न लेका बुरा चमवा उड़ी के ना बला बला। तो फ्रेंड्स देखो तो उठे उठे गाय आछी आ साई गाय घात आंसु दन साई खाय रोची दे दे भलो दे साई पड़े से मुंडिया मार दियो नंदी महाप्रभु आम ये आयुष्मान बुद्धि दियो से कहीं दुष्ट हो भल मनीष कर दियो आशीर्वाद ना फ्रेंड मैंने देखु कुदुरुगुणी बस दीप विप लग सारा सजा भी हो सारा एक लास्ट पाली पंचम पाली दिया पूजा है ना खाली कलश फलश बस सारी दीप धूप लग सारी एवं पूजा हम बहुत पैर प्रिय से मो मन साखी जे बहु एम चिंता दिन गला न दे सुगंध चंदन न दे अलंकार मान मुंड को न दे तेल तार सत पुहर सत बहु समस्त सुंदरी सब हूँ चलती सुनारे रूप से सुवंती खट पलंक एक दिन कोई नगर संग पाई मंत्री झील संगे मित आमर अनेक संगात खोल घेरी संगात को।
ଦିଦି ଏଠି ଭୋଗ ପାଇଁ ରେଡ଼ି କରୁଛନ୍ତି। ଭୋଗ ଭୋଗ ହେଇସି ବହି ଅଧା ପଢ଼ା ହେଇସାରିଲାଣି। ଭୋଗ ହେଲେ ପୂଜା ଶେଷ ହେବ। ଫ୍ରେଣ୍ଡସ୍ ଏବେ ଭାଲୁକୁଣି ଓଷା ଶେଷ ହୋଇଯାଇଛି। ଆଳତି ବି ସରିଯାଇଛି ଆଉ ଭୋଗ ବି ରେଡ଼ି ହୋଇଯାଇଛି। ଆଉ ଏଇଟା ହେଉଛି ମନ୍ଡେର ଆଜି ଯେଉଁ ମନ୍ଡେର ହେଉଛି ମର୍ଣ୍ଣିଂ ଭିଡ଼ିଓ। ତ ପୂଜା ରେଡ଼ି କରୁଛନ୍ତି, ପଦାକୁ ଭାଲୁକୁଣି ଗାଡ଼ି ଆଣିଛନ୍ତି। ତ ତାକୁ ଭୋଗ ରାଗ ଆଳତି ଧୂପ ଧୂପ ଦେଉଛନ୍ତି, ଯେହେତୁ ପାଣି ରାଜି ଭସା ହେବେ ଠାକୁର। ସରିଲା ତ ତାକୁ ମୁଁ ଏବେ ରେଡ଼ି କରିଦେଲି, ସେ ଆସି ପୂଜା ବି କରିସାରିଲାଣି। ତ ଏଠି ମୋବାଇଲ ଦେଖିକି ଏକ୍ସରସାଇଜ୍ କରୁଛି, ମୋବାଇଲରେ ଲଗେଇକି ଭିଡ଼ିଓ ଦେଖିକି ଏକ୍ସରସାଇଜ୍ କରୁଛି। ତ ଆଜି ଆମ ରୋଷେଇରେ ଆଜି ଛତୁ ଆଉ ବୋତଳ ଫୁଲ କଖାରୁ ଫୁଲ। ତ ଫ୍ରେଣ୍ଡ ଦେଖନ୍ତୁ ଏଠି ଆମର ଅଲରେଡ଼ି ଦିନ ପାଇଁ ସିଝା ସବୁ ପରିବା ମିକ୍ସ ହେଇକି ଗୋଟେ ସିଝା ହେଇକି ଗୋଟେ ତରକାରୀ ହେଇଛି। ଏଠି କଲରା ଚିପ୍ସ ଆଉ ଡାଲି ବି ହେଇସାରିଛି, ଆଉ କାକୁଡ଼ି ବି ଅଛି, କଟା ହେବ, କଟା ହେଇନି। ତ ବୋଇତାଳୁ ଫୁଲ ଅଛି, ବରା ହେବ। ତ ଏଠି ମୁଁ ଏବେ ରୋଷେଇ ଘରକୁ ଆସିଲି। ଦିନମାନ ମୋ ରୋଷେଇ ଦେହ ଭଲ ନଥିଲା, ହାତଟିରେ ବିନ୍ଧାବିନ୍ଧି କରୁଥିଲା। ତ ଆଜି ଯାହା ସବୁ ଆଜି ସକାଳରୁ ଦିନ ଯାଏ ସବୁ ଦିଦି କରିଛନ୍ତି। ତ ଏବେ ମୁଁ ଯେହେତୁ ହଜବେଣ୍ଡ ଡ୍ୟୁଟିରେ ଆସିଲିଣି, ତ ଦେଖିଲା ବେଳକୁ ଦିଦି ତାଙ୍କର ଖାଲି ପିଆଜ ବସେଇଥିଲେ। ତ ସେ କହିଲେ ହଉ ତମେ କହ, ମୁଁ ଯେହେତୁ ସେ ଆସିଲିଣି ଡ୍ୟୁଟିରୁ ଖାଇବେ। ତ ଦିଦି କହିଲେ ହଁ ଖାଲି ଭଜା ହେବ, ଭାଜି ଦେବା ପାଇଁ କହିଲେ। ତ ମୁଁ ଆସିକି ଭାଜୁଛି, ଛତୁ ପକାଇକି ଭଜା ହେବ। ତ ଏଠି ଫୁଲ ବରା ହେବ, ତ ତାକୁ ବି ପକେଇଦେଲେଣି ତେଲରେ। ଭାବି ତାକୁ ପକେଇଦେଇକି ବେଶୀ ନୁହଁ, 4-5ଟା, ଯେହେତୁ ହଜବେଣ୍ଡ ଏକା ଖାଇବେ ଆଉ କେହି ଖାଇନାହାନ୍ତି ଏପର୍ଯ୍ୟନ୍ତ। ତ ତାଙ୍କରି ପାଇଁ ଖାଲି 4-5ଟା ଭାଜିଦେବି। ଏବେ ତ ଆମର ଖାଇବା ପିଆ ହେବ, ତ ଖାଇବା ପିଆ ସରୁ ପୁଣି ଆପଣମାନଙ୍କ ସହ ମୁଁ ଇଭିନିଂରେ କଥା ହେବି। ତ ଆମର ଏବେ ଇଭିନିଂ ଟାଇମ୍ ହୋଇଗଲାଣି, ଏବେ ସନ୍ଧ୍ୟା ଫନ୍ଧ୍ୟା ଦିଆସାରିଲାଣି। ଆଉ ପୂଜା ତାଙ୍କର ସେଠି ଗୁପ୍ତୁ ଛାଣିଛନ୍ତି, ଦିଦି ଏଠି ତାଙ୍କର ଆଳୁ ସିଝେଇ ଦେଇଛନ୍ତି। ଆଉ ଯେଉଁ ବହୁତ ଜୋର ଭୋକ ଲାଗୁଛି, ତ ଆଜି ଯେହେତୁ ସୋମବାର, ତାହେଲେ ଆମେ ଖାଇବୁନୁ ପତା ଜିନିଷ। ତ ସେ ଘରେ ଗୁପ୍ଚୁପ୍ କରିଦେଲି, ଖାଇଲୁ, ଦେଖନ୍ତୁ ସମସ୍ତେ ଖାଉଛନ୍ତି। ମାଆ, ମୁଁ, ମାମୁନି, ସାଇ, ଓମ୍, ବାପା ବି ଚା ପିଉଛନ୍ତି, ସମସ୍ତେ ଆମେ ବସିଛୁ, ଗୁପ୍ଚୁପ୍ ଖାଉଛୁ। ହାଇ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଦିଆ ସରିଲାଣି, ଆପଣମାନେ ତ ଦେଖୁଥିଲେ ଆମେ ଗୁପ୍ଚୁପ୍ ଖାଉଥିଲୁ। ତ ଗୁପ୍ଚୁପ୍ ଖାଇଦେଲୁ, ଖାଇକି ଆସିଲେ ଏବେ ଖାଇକି ପଢ଼େଇବି। ତ ଆଜି ଦିନମାନ ଦେହଟା ଭଲ ନଥିଲା, ଦେହ ଭଲ ଥିଲା କିନ୍ତୁ ହାତ ଭଲ ନଥିଲା। ହାତଟା ପୁରା ଦରଜ ଥିଲା, ବାଁ ସାଇଡ଼୍ଟା ଦରଜ ଥିଲା, ବେଶୀ ନଥିଲା, ଡାହାଣ ସାଇଡ଼୍ଟା ବେଶୀ ଦରଜ ଥିଲା। କ'ଣ ପାଇଁ ଜାଣି ସକାଳ ଉଠିଲା ଆଉ ପୁରା ବିନ୍ଧିଲା, ଆଉ ହାତଟି ଉଠେଇ ହେଲାଣି, ପୁରା ବଥା ହେଇଯାଇଛି। ତ ଭଲିକେଟ୍ ବି ମାରିଥିଲି, ତ ବିଲକୁଲ ବି କମିଲାନି। ତାପରେ
ତାପରେ ଭଲିନ୍ ସ୍ପ୍ରେ ଗୋଟେ ଆଣିଥିଲେ ହଜବେଣ୍ଡ ଆସିଲା ଡ୍ୟୁଟିରୁ, ତ ସେ ନିହାତି ଦୁଇଟା ଗୋଟେ ପାଖାପାଖି ଗୋଟେ କମିଥିଲା, ଏତେ ବି କମିନଥିଲା, ସେଠି ଭଲିଗେଟ୍ ଯେତେ ଘଷିଲା ବେଳକୁ ବି ଟିକେ କିଛି କାମ କଲାନି। ତା'ପରେ ଦୁଇଟା ବେଳକୁ ମେଡ଼ିସିନ୍ ଦୋକାନରୁ ପଚାରିକି ଆଣିଲେ ଭଲିନ୍ ସ୍ପ୍ରେ, ତ ତାକୁ ସେଇ ଜାଗାରେ ସ୍ପ୍ରେ କରି ସେ କଲା କି ସେ କଲା କି ସେ ଯେଉଁ ଭଲିଗେଟ୍ ବିଲକୁଲ ମାନେ ଘଷାଘଷି କରିବେନି, ତ ଖାଲି ଭଲିନ୍ ସ୍ପ୍ରେ ଦେଇଥିଲା, ଖାଲି ସ୍ପ୍ରେଟା ମାରିବା ପାଇଁ କହିଥିଲା, ଆଉ ମେଡ଼ିସିନ୍ ଗୋଟେ ଦେଇଥିଲା। ତ ମୁଁ ତିନିଟା ବେଳେ ଖାଇକି ସେ ମେଡ଼ିସିନ୍ ଖାଇକି ଦୁଇଟା ବେଳେ ଖାଇକି ତାହେଲେ ଶୋଇଲି, ଉଠିଲି ଚାରିଟାରେ, ତ ହାତ ଦରଜ ପୁରା ବହୁତ କମିଯାଇଥିଲା ଆଉ ଭଲ ବି ଲାଗିଲା। ମୁଁ ଦିନ ମାନେ ଆଜି ବୋଧେ କିଛି କରିନି, ଦିଦି ତାଙ୍କର ସବୁ କରିଛନ୍ତି, ଖାଲି ମୋ ହଜବେଣ୍ଡ ଯେହେତୁ ଆସିଲେ ଟାଇମ୍ ହୋଇଗଲାଣି, ଆଉ ଦିଦି ତାଙ୍କର ସବୁ ରେଡ଼ି କରିଥିଲେ, ମୁଁ ଖାଲି ସେ ଟିକେ ଭାଜିଥିଲି, ଟିକେ ଯାଇକି ଭଲସେ ବି ଭାଜି ପାରିଲିନି, ହାତ ପୁରା ଉଠେଇଲାନି। ତ ଯେତିକି ଭାଜିଲି ତ ସେ ଯେହେତୁ ଦିଦି ରୁମ୍ରେ ଥିଲେ ତ ମୁଁ ଭାଜିକି ଦେଇଦେଇଥିଲି ଖାଇବାକୁ, ସେତିକି ଯା ଟିକେ କରିଥିଲି ଆଉ କିଛି ବି କରିନି। ତା'ପରେ ଖାଇଦେଇକି ଆସିକି ମେଡ଼ିସିନ୍ ଖାଇକି ଶୋଇଥିଲି, ଖାଇକି ଶୋଇପଡ଼ିଲା ପରେ ଚାରିଟାରେ ଉଠିଲି, ଯେମିତି ତା ଦେହ ଟିକେ ଭଲ ଲାଗିଲା, ଭଲ ହେଲା। ତା'ପରେ ଯେମିତି ଉଠିକି ମୁଁ ଯେମିତି ସନ୍ଧ୍ୟା ଫନ୍ଧ୍ୟା ଦିଏ ଆଜି ସେଇଆ ଦେଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ନ୍ୟୁ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ସର୍ଜିନ୍ ସାହୁ ନ୍ୟୁ ଚ୍ୟାନେଲ୍, ଆଉ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଯେତେ ଜଲ୍ଦି ଆପଣ ସବସ୍କ୍ରାଇବ୍ କରିବେ ସେତେ ଶୀଘ୍ର ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, ଟାଟା, ବାଏ ବାଏ, ଥ୍ୟାଙ୍କ ୟୁ।